ନମସ୍କାର, ଆମ ଚ୍ୟାନେଲ୍ ଚାଷ ଓ ଚାଷୀକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଶୀତଦିନିଆ ଶାଗ ବୁଣିବା କିପରି। ବିଶେଷ କରିକି ଓଡ଼ିଶାରେ ଅକ୍ଟୋବର ନଭେମ୍ବର ବେଳକୁ ବର୍ଷାର ପ୍ରଭାବ ସରିଥାଏ ବା ବର୍ଷା ହୋଇନଥାଏ। ତେଣୁ ଗାଁ ଗହଳିରେ ଲୋକମାନେ ନିଜ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ପନିପରିବା କରିଥାନ୍ତି। ତ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ କି ଶୀତଦିନିଆ ଶାଗ କିପରି ବୁଣିବା। ତ ଶୀତଦିନିଆ ଶାଗ ଭାବେ କେଉଁ କେଉଁ ଶାଗ ନିଆଯାଏ ତାହା ଜାଣିବା ଉଚିତ। ବିଶେଷ କରିକି ପାଳଙ୍ଗ ଶାଗ, କୋଶଳା ଶାଗ, ଲେଉଟିଆ ଶାଗ, ଧନିଆ ଶାଗ, ଫିଲିଙ୍ଗ ଶାଗ ଆଦି। ଚାଲନ୍ତୁ ଆଜି ଆମେ କୋଶଳା ଶାଗ ବୁଣିବା। କୋଶଳା ଶାଗ ବୁଣିବା ପାଇଁ ଆମକୁ ଗୋଟେ ମନ୍ଦା ବା ବେଡ଼୍ ପ୍ରସ୍ତୁତ କରିବାକୁ ପଡ଼ିବ। ଏ ବେଡ଼୍ ପ୍ରସ୍ତୁତ କରିବା ପାଇଁ ଯେଉଁ ଯେଉଁ ସାମଗ୍ରୀ ଆବଶ୍ୟକ ସେଇ ସାମଗ୍ରୀକୁ ଆମେ ଦେଖିନେବା। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଆପଣଙ୍କର ବ୍ଲିଚିଂ ପାଉଡ଼ର। ତ ପ୍ରଥମ କଥା ପ୍ରଶ୍ନ ଉଠୁଛି ଯେ ଆମେ କାହିଁକି ବ୍ଲିଚିଂ ପାଉଡ଼ର ବୁଣିବା? ତ ମାଟିରେ ବିଭିନ୍ନ ପ୍ରକାର ଜୀବ, ଉଇ, ଜନ୍ଦା, ପିମ୍ପୁଡ଼ି ଆଦି ଥାଆନ୍ତି, ଘର କରି ରହିଥାନ୍ତି। ସେମାନେ ବେଡ଼୍ଟିକୁ ନଷ୍ଟ କରିଦିଅନ୍ତି। ତେଣୁ ସେମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଆମେ ଏଇ ବ୍ଲିଚିଂ ପାଉଡ଼ର ପକାଇବା। ବ୍ଲିଚିଂ ପାଉଡ଼ର ପକାଇ ସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇକି ଥିବା ଖତ ମିଶା ମାଟି ବା ଧୂଳିଆ ମାଟି, ତାକୁ ଆମେ ପକାଇବା। ତ ଆମେ କେତେ ବହଳରେ ଏଇ ମାଟିକୁ ବା ବେଡ଼୍ଟିକୁ ତିଆରି କରିବା? ବିଶେଷ କରିକି ଯେତେ ମୋଟାରେ, ଯେତେ ବହଳରେ ଆପଣ ବେଡ଼୍ଟି ପ୍ରସ୍ତୁତ କରିବେ, ତାହା ଗଛ ପାଇଁ ଲାଭଦାୟକ ହେବ ଆଉ ଗଛ ଗୁଡ଼ିକ ଭଲ ବଢ଼ିପାରିବ। ଦେଖନ୍ତୁ, ବେଡ଼୍ଟି ପ୍ରାୟ ପ୍ରସ୍ତୁତ ହୋଇସାରିଛି। ତ ଆମର ତୃତୀୟ ସାମଗ୍ରୀ ଭାବେ ଆମେ ଯେଉଁ ନାଇଟ୍ରୋଜେନ୍ ସାର ବା ୟୁରିଆ ସାର ନେଇଯିବା, ତାକୁ ବର୍ତ୍ତମାନ ଏଠି ବୁଣିବା। ତ ନାଇଟ୍ରୋଜେନ୍ ସାର ବା ୟୁରିଆ ସାର ଆମେ କାହିଁକି ବୁଣିବା? ତ ପ୍ରଶ୍ନ ଉଠୁଛି, ଯେଉଁ ୟୁରିଆ ସାର ବୁଣିବା ଦ୍ୱାରା ଗଛ ଗୁଡ଼ିକ ଜଲ୍ଦି ଜଲ୍ଦି ବଡ଼ ହେବ, ତେଣୁ ଆମେ ୟୁରିଆ ସାର ବୁଣିବା। ଦେଖନ୍ତୁ, ଇଏ ହେଉଛି ୟୁରିଆ ସାର, ଯାହାକୁ ଆମେ ମନ୍ଦାରେ ପକାଇବା ବା ବୁଣିବା। ୟୁରିଆ ସାର ବୁଣି ସାରିବା ପରେ ଆମେ ଚତୁର୍ଥ ସାମଗ୍ରୀ ଭାବେ ମଞ୍ଜି ବା କୋଶଳା ମଞ୍ଜିକୁ ନେବା, ଯାହାକୁ ଆଜି ଆମେ ବୁଣିବାକୁ ଯାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର କୋଶଳା ମଞ୍ଜି। ଏ କୋଶଳା ମଞ୍ଜି ଯାହାକୁ ଆମେ ସିଧାସଳଖ ବୁଣି ପାରିବା ନାହିଁ, କାରଣ ସିଧାସଳଖ ବୁଣିଲେ ମନ୍ଦାର ଚାରିଆଡ଼େ ସମାନ ଭାଗ ପଡ଼ିବ ନାହିଁ। ତେଣୁ ଏହା ସହିତ କିଛି ଧୂଳି ବା ବାଲି ମିଶାଇ ଦିଅନ୍ତୁ ଏବଂ ଅଧିକା ପରିମାଣ ହେଲେ ଏହା ମନ୍ଦାର ଚାରିଆଡ଼େ ସମାନ ଭାବେ ପଡ଼ିବ। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ମଞ୍ଜିରେ କିଛି ଧୂଳି ମିଶାଇ ଦେଲେ ଏବଂ ତାକୁ ଭଲ ଭାବେ ଗୋଳେଇ ଦିଅନ୍ତୁ। ଗୋଳେଇ ଦେଲେ ସମାନ ଭାବେ ସବୁଆଡ଼େ ମଞ୍ଜି ଗୁଡ଼ିକ ରହିବ ଏବଂ ଆମକୁ ବୁଣିବା ପାଇଁ ସହଜ ହେବ ଏବଂ ମନ୍ଦାର ଚାରିଆଡ଼େ ସମାନ ଭାବରେ ଏହା ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମଞ୍ଜି ବୁଣା କାର୍ଯ୍ୟ ସମ୍ପନ୍ନ ହୋଇଛି। ଆମର ପରବର୍ତ୍ତୀ ସାମଗ୍ରୀ ଜଳ। ଆମେ ବର୍ତ୍ତମାନ ଜଳ ଛିଞ୍ଚିବା ମନ୍ଦାରେ। ବର୍ତ୍ତମାନ ଯେଉଁ ଜଳ ଆମେ ନେଇଛନ୍ତି, ଏହାକୁ ଆପଣ ହାତରେ ଛିଞ୍ଚି ପାରିବେ କିମ୍ବା ମେସିନ୍ ମାଧ୍ୟମରେ ସ୍ପ୍ରେ କରିପାରିବେ। ଜଳ ଛିଞ୍ଚିଲା ବେଳେ ଆମେ ସେତିକି ଧ୍ୟାନ ଦେବାକୁ ପଡ଼ିବ କି ଆମେ ଲକ୍ଷ୍ୟ କରିବା ଯେପରି ମନ୍ଦାଟି ଭଲ ଭାବେ ଭିଜିକି ରହିବ, ଜଳରେ ଭିଜିକି ରହିବ ଏବଂ ସେଥିରେ ପଡ଼ିଥିବା ମଞ୍ଜି ଗୁଡ଼ିକ ଭଲ ଭାବେ ଓଦା ହେବେ, ଯାହାଫଳରେ କି ଓଦାପଣ ଗଜା ହେବାରେ ମଞ୍ଜିକୁ ସାହାଯ୍ୟ କରିବ, ସହାୟକ ହୋଇପାରିବ। ଦେଖନ୍ତୁ, ଶୀତଦିନିଆ ଶାଗ ବୁଣିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ସାରିଛନ୍ତି। ଏବେ ଆମକୁ ସେଇ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ମଞ୍ଜିରୁ ଗଛ ହେବ। ଦେଖନ୍ତୁ, ଗଛ ଗୁଡ଼ିକ ପ୍ରାୟ ସବୁ ଉଠି ସାରିଛନ୍ତି। ବର୍ତ୍ତମାନ ଆମର କାମ ହେଉଛି ଏଗୁଡ଼ିକୁ ଯତ୍ନର ସହିତ କେମିତି ବଢ଼େଇବା। ଶେଷରେ କହି ରଖିବି କି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ନମସ୍କାର।